ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପୋଲ ଗ୍ରାମର ତୃପ୍ତିରଞ୍ଜନ ମହାନ୍ତି ନିଜର 2 କିଡନୀ ହରାଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କିଡନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ ସାଜିଛି ବାଧକ। ଗରିବ ତୃପ୍ତି ଜଣେ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ତାଙ୍କର ରୋଜଗାର ସେତେ ଭଲ ନଥିଲା। ଯାହା ରୋଜଗାର କରୁଥିଲେ ପରିବାରରେ ସମସ୍ତ ଖର୍ଚ୍ଚ ଦେଉଥିଲେ। ଯାହାକୁ 6 ମାସ ହେଲା ସେ ଅସୁସ୍ଥ ଅବସ୍ଥାରେ ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏହି ଅବସ୍ଥାରେ ତାଙ୍କ ପାଖରେ ଯାହା ଥିଲା ଆଉ କିଛି ନାହିଁ। ମାଗୁଣି ବର୍ତ୍ତମାନ ତାଙ୍କର ବଳ। ତାଙ୍କ ସ୍ତ୍ରୀ ଓ 6 ମାସର ଝିଅ ଆଗାମୀ ଟିଭି ଜରିଆରେ ଆପଣମାନଙ୍କଠାରୁ କିଛି ଆର୍ଥିକ ଆଶା କରି ନିବେଦନ କରୁଛନ୍ତି। ଆପଣମାନେ ସାହାଯ୍ୟ ହେଲେ 3ଟା ଜୀବନ ବଞ୍ଚିଯିବ। ଯେଉଁମାନେ ସାହାଯ୍ୟ କରିବା ପାଇଁ ଇଚ୍ଛା କରିବେ ସେମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବରରେ 3267977698 IFSC କୋଡ୍ SBIN 0010246 ରେ ଜମା କରିବାକୁ ଅନୁରୋଧ। ପର୍ଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ।